ନିଶ୍ଚିତ ଭାବେ ଏ ଷଡ଼ଯନ୍ତ୍ର ଆମେ କହିପାରିବା ସରକାରଙ୍କର। ଯେତେବେଳେ ସରକାର କିଛି ଭଲ କାର୍ଯ୍ୟ ହଉଛି, ଯେତେବେଳେ ମନ୍ଦିର ସୌନ୍ଦର୍ଯ୍ୟକରଣ କଥା ଉଠୁଛି, ସେତେବେଳେ ସରକାର ଛାତି ବାଡ଼େଇ କହୁଛନ୍ତି ଏଟା ଆମେ କରିଛୁ, ଏହାର ଆମେ କରିଛୁ, ଏ ଭଲ କାମରେ ଆମେ କରିଛୁ। କିନ୍ତୁ ଯେବେ ଚାବି ହଜିବା କଥା ଆପଣ ପୂର୍ବରୁ ଦେଖନ୍ତୁ, ଯେବେ ବ୍ରହ୍ମ ପରିବର୍ତ୍ତନ କଥା ଉଠୁଛି ସେତେବେଳେ ଆପଣ ଧ୍ୟାନ ଦିଅନ୍ତୁ, ସେତେବେଳେ ସରକାରଙ୍କର ଦେଖା ନାହିଁ। ସେତେବେଳେ ସରକାର ଆଉ ଛାତି ପିଟିକି କହିବେନି ଯେ ଆମେ କରିଛୁ, କେବଳ ଭଲ କାମରେ ଆମେ କରିଛୁ, ଧର୍ମ ବିରୋଧୀ କାମରେ ଆମେ କରିନୁ। ଧର୍ମ ତରଣ ହଉଛି, ତେବେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଆସାମୀକୁ ଏପର୍ଯ୍ୟନ୍ତ ଯେବେ ତାକୁ ନ୍ୟାୟ ମିଳିନାହିଁ, ସେତେ ସବୁ କେବେ ସରକାର ଉଠେଇଛନ୍ତି କି? କେବେ ଉଠେଇ ନାହାନ୍ତି। ଯେମିତି କରଞ୍ଜିଆ ଠାକୁର, କେଉଁଝର କରଞ୍ଜିଆରେ ଯେମିତି ବାରମ୍ବାର ଧର୍ମାନ୍ତରୀକରଣ ହଉଛି, ତା ଉପରେ କେବେ ସରକାର ଆକ୍ଷେପ କରୁଛନ୍ତି? କେବେ କରୁନାହାନ୍ତି। କେବଳ ଆମେ ଭଲ କାମରେ ଆମେ ଛାତି ବାଡ଼େଇ କହିବୁ ଏଟା ଆମେ କରିବୁ, ଖରାପ କାମରେ ଆମେ କରିବୁ, ଆମେ ମୁହଁ ଖୋଲିବୁନି କିମ୍ବା ସ୍ପଷ୍ଟୀକରଣ ଦେବୁନି। ଏବେ ବର୍ତ୍ତ ସରକାର ଏଇ ପରିସ୍ଥିତି ଏବେ ଚାଲିଛି, ଜଣେ ଭଲ ଲୋକଙ୍କୁ ଜଣେ ପାଗଳ ବନେଇ ପାରୁଛେ ସରକାର, ଆପଣମାନେ ଚିନ୍ତା କରନ୍ତୁ ଏବେ କୋଉ ଲେବୁଲକୁ ଯାଉଛେ ସରକାର, କଣ କୁହାଯାଇପାରିବ ସରକାରକୁ? ଧର୍ମ ବିରୋଧୀ ସରକାର ନିଶ୍ଚିତ ଭାବେ କୁହାଯିବ, ଏହା ମୁଁ କହୁନାହିଁ, ସାରା ଓଡ଼ିଶାର ଯୁବ ହିନ୍ଦୁ ବୀର, ସାରା ଓଡ଼ିଶାର ଯୁବପିଢ଼ି ମାନେ ଜାଗ୍ରତ ହେଇସାରିଲେଣି, ସମସ୍ତଙ୍କର ଗୋଟିଏ ନାରା ଯେ ଧର୍ମ ବିରୋଧୀ ସରକାର, ଏ ଧର୍ମ ପାଇଁ ଧର୍ମ ସପକ୍ଷରେ କେବେ ମୁହଁ ଖୋଲୁ ନାହିଁ, ଯେତିକି କାର୍ଯ୍ୟ ହଉଛି ସବୁ ଧର୍ମ ବିରୋଧୀ କାର୍ଯ୍ୟ। ଆପଣ ଲାଷ୍ଟ କେବେ ବୈଷ୍ଣବ ପୁରୀଙ୍କ ସହିତ, ନାଗା ସାଧୁଙ୍କ ସହିତ କେବେ କଥା ହେଇଥିଲେ ରାଜା? ଆପଣଙ୍କୁ ଲାଗୁଛି ତାଙ୍କର କିଛି ମାନସିକ ବିକୃତି ଥିଲା? ସେ ତ ସ୍ପଷ୍ଟ ଭାବେ କହୁଛନ୍ତି ସବୁ କଥା। ନିଶ୍ଚିତ ଭାବେ କହିବି, ବାବାଙ୍କୁ ଯେବେ ଗିରଫ କରାଗଲା ତାର ଠିକ 27 ଦିନ ପୂର୍ବରୁ ମୁଁ ବାବାଙ୍କ ସହିତ ଆଲୋଚନା, ଦୀର୍ଘ 4 ଘଣ୍ଟା କାଳ ମୁଁ ବସିକି ଆଲୋଚନା କରିଛୁ, ସାଙ୍ଗରେ ଖାଇଛୁ, ପ୍ରସାଦ ସେବନ କରିଛୁ, ମନ୍ତ୍ର ପାଠ କରିଛୁ, ବିଭିନ୍ନ ଗୋ ରକ୍ଷା ବିଷୟରେ ଆଲୋଚନା କରିଛୁ, ଓଡ଼ିଶାରେ କେମିତି ଧର୍ମକୁ ଆଗକୁ ନିଆଯିବ, ଜଗନ୍ନାଥ ସଂସ୍କୃତିକୁ କେମିତି ଆଗକୁ ନବା, ସେଇ ବିରୁଦ୍ଧରେ ଆମେ ସେଇ ବାବଦରେ ଆମେ ବହୁତ ଆଲୋଚନା କରିଛୁ, ଦୀର୍ଘ 4-5 ଘଣ୍ଟା ଆଲୋଚନା କରିଛୁ। ତାଙ୍କ ଭଳି ମାଇଣ୍ଡ ମୁଁ ଦେଖିଛି, ସେ ଫ୍ରଣ୍ଟ ଏଜୁକେଟେଡ, ତାଙ୍କ କଥାବାର୍ତ୍ତାରେ ସ୍ୱାଧୀନତା ଅଛି, ସେ ଜଣେ ସ୍ୱଚ୍ଛ ସ୍ୱାଭିମାନ ଓଡ଼ିଶାର ସ୍ୱାଭିମାନୀ ଯୁବକ, ମୁଁ ତାଙ୍କୁ ଯାହା ତାଙ୍କ କଥାବାର୍ତ୍ତାରେ ଅନୁମାନ କରିଛି, ଜଣେ ସଚ୍ଚା ନାଗ ସାଧୁ, ଜଣେ ସିଏ ଜଣେ ସଚ୍ଚା ଓଡ଼ିଶା ଜଗନ୍ନାଥ, ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ଜଣେ ମହାନ ଭକ୍ତ ସିଏ, ଏତେ ସୁନ୍ଦର ମଣିଷ, ଏତେ ସୁନ୍ଦର ବ୍ୟବହାର, ଏତେ ସୁନ୍ଦର ଆଟିଚ୍ୟୁଡ, ଏତେ ସୁନ୍ଦର କଥାବାର୍ତ୍ତା, ଏତେ ଜଣେ ସମ୍ପୂର୍ଣ୍ଣ ଏବେ ମାନବ, ମହାମାନବ କହିଲେ ଚଳେ, ତାଙ୍କୁ ପାଗଳ କହିବା ପାଇଁ କେମିତି ତାଙ୍କୁ ଖରାପ ଲାଗିଲାନି? ଏ ସରକାରକୁ ଏତେ ବିଶ୍ୱାସ କରିଛି, ତ ମୁଁ ଏହାକୁ ଘୋର ଭାବେ ନିନ୍ଦା କରୁଛି ଏ ସରକାରକୁ, କି ଜଣେ ଏତେ ମହାନ ପୁରୁଷଙ୍କୁ ଯଦି ପାଗଳ ବନେଇ ପାରୁଛି, ତାହେଲେ ଆମକୁ ବି ପାଗଳ ବନେଇ ଦେଇପାରେ।